15 ବର୍ଷ ପରେ ଘରକୁ ଫେରିଛି ପୁଅ। 2008ରୁ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲି ଯାଇଥିଲା ପୁଅ। ଫେରିବା ନେଇ ଗାଁ ସାରା ଉତ୍ସବର ମାହୋଲ, ଖୁସିରେ ଆତ୍ମହରା ବାପା ମା, ବାଜୁଛି ବାଜା, ନାଚୁଛନ୍ତି ଲୋକେ, ଆଉ ଫୁଲମାଳ ପିନ୍ଧି ପ୍ରତ୍ୟେକ ଲୋକଙ୍କୁ ଜୁହାର କରି ଆଗେଇ ଚାଲିଛି ଜଣେ ଯୁବକ। ନେତାର ଭ୍ରମ ସୃଷ୍ଟି ହେଉଥିବା ଚିତ୍ର କିନ୍ତୁ କୌଣସି ଇଲେକ୍ସନ କିମ୍ବା ନେତାଙ୍କର ନୁହେଁ। ଦୀର୍ଘ 15 ବର୍ଷ ପୂର୍ବରୁ ମାନସିକ ଭାରସାମ୍ୟ ହରାଇ ଘରୁ ହଜି ଯାଇଥିବା ପୁଅ ଘରକୁ ଫେରୁଛି, ଫଳରେ ସାରା ଗାଁରେ ଏ ଉତ୍ସବର ମାହୋଲ। 15 ବର୍ଷ ପରେ ଗାଁକୁ ଫେରୁଛି ପୁଅ, ଆତ୍ମହରା ପରିବାର ଓ ଗାଁ ଲୋକେ। ହଁ, ପୂର୍ଣ୍ଣ ତ ଆଜି ଆମର ଗାଁକେ ଆସିଲା, ଆରୁ ପୂର୍ଣ୍ଣ ତ ହଜିଗଲା, ଦୀର୍ଘ 15 ବର୍ଷ ହେଲା ହଜିଗଲା। ତାଙ୍କର ଘର ଲୋକେ ତାକେ 2-4 ବର୍ଷ ନୁରା ନୁରି ଟେବି ଫେନ୍ କଲେ, କିଏ କହିଲା ହେନେ ଅଛେ, କିଏ କହିଲା ସେନେ ଅଛେ। ତାର ବାପାର ସାଙ୍ଗେ ମୁଇଁ ବି ଘାଏ ଯାଇଥିଲୁ ଆମେ ସେ ଛକ୍କେ, ଆମର ଯେନ୍ ବଲାଙ୍ଗୀର ଆଡ଼ୁ ଆସିଲା ବେଲ୍କେ ମୁଡ଼ପଲା ଛକ୍କେ ସେନେ ଅଛେ ବୋଲିକରି କହୁଥିଲେ ଯେ ସେନେ ବି ନି ଥାଇ। କିନ୍ତୁ ଏଇଟା ଫେନ୍ 15 ବରଷ ପରେ ଆମର ଇନେ ମନୋଜ ତାଙ୍କର ଫେନ୍ ଟାଇଟିଲ୍ ତ ମୁଇଁ ଜାନେ, ସେ ଆସିକିରି ଫେନ୍ ଯୋଗାଯୋଗ କଲେ, ଫଟୋ ଫୁଟୋ ଆଣିକିରି ଫେନ୍ ଦେଖାଲେ, ଗାଁ ଲୋକ ସବୁ ଯାକ ସେତାକେ ଫେନ୍ ଚିହ୍ନିଲେ ଏତକେ। ତାରପରେ ଏଇଟା ତାମିଲନାଡ଼ୁ ଯାଇକିରି କେନ୍ ଜାଗାରୁ ଯେ ଆଜି ସେତାକେ ଘରକେ ଆଣିଲେ। ପୂର୍ଣ୍ଣକୁ ପାଇ ସାଇ ଭାଇ ସମସ୍ତେ ଖୁସି, ବାପା ମାଙ୍କ ଆଖିରେ ଆନନ୍ଦର ଅଶ୍ରୁ। କେଉଁଠି ଥିଲା, କେମିତି ଥିଲା, ଦୀର୍ଘ 15 ବର୍ଷ ପରେ ବର୍ତ୍ତମାନ କେମିତି ଦିଶୁଛି ପୂର୍ଣ୍ଣ, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ଆଉ ଏସବୁର ଗୋଟିଏ ଉତ୍ତର ଯାହା ବି ହେଉ, ଗାଁକୁ ଫେରିଲା ପୁଅ। ଗାଁକୁ ଫେରିବା ପରେ ନୂଆପାଲି ଗାଁରେ ଲାଗିଛି ପ୍ରବଳ ଭିଡ଼। ଆଜ୍ଞା, ମୋର ତ ବିହା ହେବାର 11-12 ବରଷ ହେଇଗଲାନ, ତାର ଆଗରୁ ମୁଁ ଜାଣିଥିଲି ଯେ ମୋର ଡେଡ଼ସୁର ଗୋଟେ ଥିଲେ, ତାର ମାନେ ସେ ଘର ଛାଡ଼ିକିରି ପଲେଇଥିଲେ। ଏବେ ଯେନ୍ତା ଆମେ ଜାଣିଲୁ, ତାପରେ ଆମେ ଆଣିଗଲୁ, ଏବେ ଆଣିକରି ଆଣିସାରିଲା ପରେ ତାପରେ ଆମେ ଯେନ୍ତା ଜାଣିଲୁ, ଆମକୁ ହେଟା ବହୁତ ଟିକେ ଖୁସି ଲାଗୁଛେ। ତାପରେ ଆମର ଗାଁ ବାଲେ ବି ସେମାନଙ୍କେ ଦେଖିକି ବହୁତ ଖୁସି ହେଇଯାଉଛନ୍। 2008 ମସିହାରେ ମାନସିକ ଭାରସାମ୍ୟ ହରାଇ ଘରୁ କେଉଁଆଡ଼ୁ ଚାଲି ଯାଇଥିଲା ନୂଆପାଲି ଗାଁର ଲକ୍ଷ୍ମଣ ବାଗଙ୍କ ପୁଅ ପୂର୍ଣ୍ଣ। ଦୀର୍ଘଦିନ ଖୋଜାଖୋଜି ପରେ ପୁଅକୁ ନ ପାଇ ତୁନି ହୋଇ ରହିଯାଇଥିଲେ ପରିବାର ଲୋକେ। ଆଉ 15 ବର୍ଷ ପରେ ନିକଟସ୍ଥ ବଡ଼ ଭୈରୋ ଗାଁର ସମାଜସେବୀ ମନୋଜଙ୍କଠୁ ଖବର ପାଇଥିଲେ ଯେ ତାଙ୍କ ପୁଅ ପୂର୍ଣ୍ଣ ତାମିଲନାଡ଼ୁ ରାଜ୍ୟର ରାମନାଥପୁରମ୍ ସ୍ଥିତ ଏକ ଏନ୍ଜିଓରେ ଅଛି। ଖବର ପାଇ ମନୋଜଙ୍କ ସହିତ ପୂର୍ଣ୍ଣଙ୍କ ଭାଇ ପହଞ୍ଚିଥିଲେ ସେଠି, ଏବଂ ସେଠାକାର ଜିଲ୍ଲାପାଳ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ପରିବାରକୁ ହସ୍ତାନ୍ତରିତ କରିଥିଲେ ପୂର୍ଣ୍ଣଙ୍କୁ। ଆଉ ଘରେ ପହଞ୍ଚିବା ପରେ ଉତ୍ସବର ମାହୋଲ। 15 ବର୍ଷ ହେଲା ଘରୁ ଯାଇଥିଲା, ଆମେ ନୁରି ନୁରିକିରି ନୁରି ନୁରିକି ହରକି ଆନ ହେଇଗଲୁ, ଲାଷ୍ଟକେ ତ ନେଇ ପାଇଲୁ। ଯେହେତୁ ନିଆଁ ତ ମୌନ ହେଇକି ରହିଲୁ ରହିଲୁ ରହିଲୁ, ଆରେ ଏଛେନ୍ କା ନିଆଁ ପାଇଲୁ ପାଇଲୁ ବୋଲେ ସେ ମନୋଜ ବାବୁ ଯାଇଥିଲେ, ସେ ମୋର ସାନପୁ ଯାଇଥିଲା ତାମିଲନାଡ଼ୁରେ, ସେଟା ଠିକ୍ କଲେ ଆଣିଲେ ତାହାକେ ଘରକେ ଘରକେ ଆଣିଲେ ଯେନ୍ତା ନିଆଁ ବଜା ଗଜା ଧରିକିରି ଔଷଧ ଆନନ୍ଦରେ ଗାଁ ମା ସବେ ହେଇକି ନିଆଁ ଘରକେ ଆଣିକିରି ତାହାକେ ରଖନୁ। ଦୀର୍ଘ ଦିନ ପରେ ପୁଅକୁ ପାଇ ଘର ଲୋକ ଓ ଗ୍ରାମବାସୀ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।